ଚୋର ହେଇକି ବାଇକ୍ ଭଉଣିଆ ମତେ ବାଡ଼େଇକି ମତେ ଆଉଥରେ ଆରେଷ୍ଟ କରୁଛନ୍ତି। ଜଗନ୍ନାଥ ବୁଝିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ହର ହର ମହାଦେବ। ମୋର ଜଗନ୍ନାଥ ସାହା ଦୁଃଖ କର ନାହିଁ, ଭଲ ପିଲାଟା ମୋ ପିଲାକୁ କେମିତି ରଖିଲେ ବୋଲି ମୁଁ ଟିକେ ଦୁଃଖ କରିକି ଆଇଲି ଆଉ। ତମେ କିଛି ଦୁଃଖ କରନ, ମୋତେ ଜଗନ୍ନାଥ ସାହା ଅଛନ୍ତି ବୋଲି ପୁଅ କହୁଛି। ବାପାଙ୍କୁ ମେଣ୍ଟାଲ ୱାର୍ଡରେ ଇଏ ନାଗା ବାବାଙ୍କ ଆଶ୍ୱାସନା, ମାରି ମାରି ଦରମଲା ତ କଲେ, ପାଗଳ କରିଦେବା ପାଇଁ ଷଡ଼ଯନ୍ତ୍ର ବି କଲେ, ଆଉ ଏବେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଜଷ୍ଟିସ୍ ଫର ବୈଷ୍ଣବପୁର। କଟକ ବଡ ଡାକ୍ତରଖାନାର ମେଣ୍ଟାଲ ୱାର୍ଡରେ ନାଗା ସାଧୁ ବୈଷ୍ଣବପୁରୀ ଆଜି ବ୍ରହ୍ମପୁରରୁ ଆସି ନାଗା ସାଧୁଙ୍କୁ ଭେଟିଛନ୍ତି ତାଙ୍କ ବାପା। ଭେଟିବା ପରେ ଉଠାଇଛନ୍ତି ପ୍ରଶ୍ନ, କହିଛନ୍ତି ମୋ ପୁଅକୁ ଫସାଇ ଦେଇଛନ୍ତି ସରକାର। ସେ କୋଉଟା ହେଲେ କେବେ ହେଲେ ସତ ଘଟଣା କହିବ, ଅନ୍ୟ କଥାକୁ ଯିବନି। ହେଲେ ଆଜିକାଲି ସତ କହିଲେ ଯାହା ପାଖରେ ହେଲେ ଶତ୍ରୁ, ଜାଣିଲେ ଜଣେ ଦୋଷ କାମଟି କରୁଥିବେ ହେଲେ ତାକୁ ସେ ଭଗବାନ ବୁଝିଲେ ଆମେ ତାକୁ କହିବା ବୋଲି ତ ତାର ରାଗ ନା। ଜଣେ ଦୋକାନ ଖଣ୍ଡେ କରୁଛି ତାକୁ ତ ଦୋକାନ ଏଠି କରିବାକୁ ହେବନି ବୋଇଲେ ସେ ରାଗିବ ଆକା ନା। ଆଉ ତାଙ୍କେ ମନ୍ଦିରରେ କ'ଣ କଲେ ହେଲେ ମନ୍ଦିର ଲୋକ ତାଙ୍କେ ତାଙ୍କେ ବୁଝନ୍ତି, ନହେଲେ ସେ ଜଗନ୍ନାଥ ଇଏ କହିବାରକ ମାଡ଼ ଖାଇଲା। ଏବେ ବଡ଼ ପ୍ରଶ୍ନ, କି ଅପରାଧ କରିଛନ୍ତି ନାଗା ବାବା, କାହିଁକି ତାଙ୍କ ନାଁରେ 10ରୁ ଅଧିକ ଦଫା ଲଗାଇଲା ପୋଲିସ, କାହିଁକି ପାଗଳ ବନାଇଦେବାର ଇଏ ଷଡ଼ଯନ୍ତ୍ର, କାହିଁକି ମେଣ୍ଟାଲ ୱାର୍ଡରେ ଭର୍ତ୍ତି କରାଯାଇଛି ନାଗା ସାଧୁଙ୍କୁ, ସରକାରଙ୍କୁ ସମାଲୋଚନା କଲେ ବୋଲି ମୁହଁ ବନ୍ଦ କରିବାର ଇଏ ବଡ଼ ଷଡ଼ଯନ୍ତ୍ର ନୁହେଁ କି? ରାଜ୍ୟ ତଥା ରାଜ୍ୟ ବାହାରୁ ଶୁଭୁଛି ପ୍ରତିବାଦର ସ୍ୱର, ସୋସିଆଲ ମିଡିଆରେ ଟ୍ରେଣ୍ଡ ବି ହେଉଛି। ନିଜକୁ ସମର୍ପିତ କରିଦେଇଛନ୍ତି ଜଗନ୍ନାଥଙ୍କୁ, ଯଦି ଏତେ କିଛି କଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପାଗଳ କହୁଛି ତାହେଲେ ପାଗଳ ଏଠି କିଏ? ଆମେ ବି ଦେଖିବୁ ବାବାଙ୍କୁ ବହୁତ କମ୍ ଦିନ ଭିତରେ ଯଦି ରିହା ନ କରାହେଲା। ସୁରତରେ ଯେତିକି ପ୍ରବାସୀ ଓଡ଼ିଆ କୋଣାର୍କ ଆସୋସିଏସନ୍ ଗ୍ରୁପ୍ରେ ଅଛନ୍ତି, 1.5 ଲକ୍ଷ ୟଙ୍ଗ ଜେନେରେସନ୍ ଭୁବନେଶ୍ୱରକୁ ରାଜରାସ୍ତାକୁ ଓହ୍ଲେଇ ଆସିବ, ରାଜରାସ୍ତାକୁ ଓହ୍ଲେଇକି ଆସିକି ହଙ୍ଗର ଷ୍ଟ୍ରାଇକ୍ କରିକି ଆମେ ଦେଖିବୁ କେମିତି ବାବାଙ୍କୁ ଛଡ଼ା ନ ହେଉଛି। ସାରା ଭାରତ ବର୍ଷରେ ଯେତେ ଧର୍ମାବଲମ୍ବୀ ଲୋକ, ଯେତେ ସବୁ ସାଧୁ ସନ୍ଥଠୁ ନେଇ ସାଧାରଣ ଲୋକ ସମସ୍ତେ ମର୍ମାହତ, କାରଣ ସେ ଜଣେ ସାଧୁ ଯିଏକି ତ୍ୟାଗୀ ଏବଂ ସେ ନିଜର ପରିବାର ଏବଂ ନିଜର ସମାଜ ନିଜର ଗାଁକୁ ଛାଡ଼ି ସେ ଆଜି ଧର୍ମ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି ତାକୁ ବିରୋଧ କରି ସେ ଆଜି ଯେଉଁ ପ୍ରଭୁଙ୍କ ପାଦ ତଳେ ଶରଣ ନେଇଛନ୍ତି, ତାଙ୍କୁ ଯେଉଁ ଏଭଳି ଅସଦାଚରଣ କରାଯାଉଛି ଏବଂ ଅଶୋଭନୀୟ କାମ କରାଯାଉଛି ତାଙ୍କୁ, ଇଏ ସବୁ ଅଗ୍ରାହ୍ୟ, ତାଙ୍କୁ ଏତେ ସବୁ ହଇରାଣ ହରକତ କରିବା, ଜେଲରେ ପୁରେଇବା, ଇଏ ଓଡ଼ିଆ ଜାତି ପାଇଁ ଗୋଟେ ନିନ୍ଦନୀୟ। ଏ ଦେଖନ୍ତୁ ବାବାଙ୍କ ବିରୋଧରେ ଦାୟର ହୋଇଥିବା ଏଫଆଇଆର କପି, ଲାଗିଛି 10 ଦଫା, ଦଫା 294 ବି ଏ, 352, 353, 427, 506, 295 ଏ, 296, 298 ଓ 30 ଏ ଦଫା ସହ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954 ଅନୁଯାୟୀ 4C ଓ 5B। ବ୍ୟୁରୋ ଇନ୍ପୁଟ ସହ କଟକର ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।